ମାଟ୍ରିକ ପରୀକ୍ଷା ଆରମ୍ଭ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାମାନେ ପ୍ରଥମ ଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି ଯେହେତୁ ବୋର୍ଡ ପରୀକ୍ଷା ତେଣୁ ନିହାତି ଭାବରେ ପୂର୍ବ ପ୍ରସ୍ତୁତି ବର୍ଷ ସାରା ଲଗାତାର କରିଛନ୍ତି ଏବଂ ଯାହା ସମୟ ରହିଛି ବୋର୍ଡ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ସକାଳ 8:30 ସୁଦ୍ଧା ହିଁ ପ୍ରବେଶ ସେମାନେ ଗେଟ୍କୁ କରିବେ ବା ପରୀକ୍ଷା ହଲ୍କୁ 8:30 ସୁଦ୍ଧା କରିବେ ଏବଂ ତା ସହିତ 9:00 ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ ଅର୍ଥାତ 2.5 ଘଣ୍ଟାର ପରୀକ୍ଷା ଦେବେ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖିବୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ୍ ହାଇସ୍କୁଲରେ ଆମେ ଅଛୁ ବର୍ତ୍ତମାନ ଧୀରେ ଧୀରେ ପିଲାମାନଙ୍କର ଯେହେତୁ ପରୀକ୍ଷା ସମୟ ପାଖେଇ ଆସିଲାଣି ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ପ୍ରବେଶ କରିସାରିଲେଣି ପିଲାମାନେ ପରୀକ୍ଷା ଦେବା ପାଇଁ 2.5 ଘଣ୍ଟାର ପରୀକ୍ଷା 9:00 ଆରମ୍ଭ ହେବ 11:30 ସରିବ ପ୍ରଥମ ଘଣ୍ଟାଏ ଅବଜେକ୍ଟିଭ୍ ଅର୍ଥାତ୍ 50 ମାର୍କର ପିଲା ପରୀକ୍ଷା ଦେବେ ତାପରେ ହିଁ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ତାଙ୍କୁ ଦିଆଯିବ ଏବଂ ପରୀକ୍ଷା ପ୍ରବେଶ ପଥକୁ ବର୍ତ୍ତମାନ ଧୀରେ ଧୀରେ ପିଲାମାନେ ଏଣ୍ଟ୍ରି କରୁଛନ୍ତି କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ ପିଲାମାନଙ୍କର ଯେହେତୁ ସମୟ ପାଖେଇ ଆସୁଛି ତେଣୁ ନର୍ଭସନେସ୍ ଯେତିକି ଅଛି କନଫିଡେନ୍ସ ମଧ୍ୟ ସେତିକି ନିହାତି ଭାବରେ ଥିବ କିଛି ପ୍ରତିକ୍ରିୟା ନେବା ଆଜି ସାହିତ୍ୟ ପରୀକ୍ଷା ଅଛି ପ୍ରଥମ ଥର ବୋର୍ଡ ପରୀକ୍ଷା ନର୍ଭସନେସ୍ ଅଛି ନା କନଫିଡେନ୍ସ ନା କନଫିଡେନ୍ସ ତ ଅଛି କିନ୍ତୁ ଫାର୍ଷ୍ଟ ଟାଇମ୍ ପରୀକ୍ଷା ତ ଦେଉଛି ଯାହା ହେଲେ ଟିକେ ଭୟ ଅଛି ଠିକ୍ ଅଛି କିଛି ଏତେ କେତେ ଘଣ୍ଟାର ପରୀକ୍ଷା ହଲ୍ରେ ବସିବ କେମିତି ପରୀକ୍ଷା ଠିକ୍ ଭାବରେ 2.5 ଘଣ୍ଟା ଅଛି ପରୀକ୍ଷା 9:30-11:30 ପର୍ଯ୍ୟନ୍ତ ଅଛନ୍ତି ପ୍ରିପେୟାର ହେଇକି ଆସିଛନ୍ତି ଦେଖିବା କ'ଣ ହେଉଛି ନିହାତି ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଆଉ କିଛି ପିଲାମାନେ ମଧ୍ୟ ପରୀକ୍ଷା ବର୍ତ୍ତମାନ ଗେଟ୍ ଏଣ୍ଟ୍ରି କରୁଛନ୍ତି ଯେହେତୁ କମଳାକାନ୍ତ 8:30 ପର୍ଯ୍ୟନ୍ତ ସମୟ ଅଛି ଏଥର ଟିକେ ନୂଆ ପରିବର୍ତ୍ତନ ମଧ୍ୟ ହୋଇଛି ପୂର୍ବରୁ ପିଲାମାନେ ଘଣ୍ଟାଏ ଅଧଘଣ୍ଟା ପୂର୍ବରୁ ଆସୁଥିଲେ ବର୍ତ୍ତମାନ 1.5 ଘଣ୍ଟା ପୂର୍ବରୁ ଆସିବା ପାଇଁ ପରୀକ୍ଷା ହଲ୍କୁ ଏଣ୍ଟ୍ରି 1.5 ଘଣ୍ଟାର ସମୟ ରହିଛି ଯେହେତୁ 7:00 ପାଖାପାଖି ପିଲାମାନେ ଆସିଛନ୍ତି 8:30 ପର୍ଯ୍ୟନ୍ତ ଗେଟ୍ ଏଣ୍ଟ୍ରି ଅଛି ଆଉ କିଛି ସମୟର ଅପେକ୍ଷା ରହିବ କଡ଼ାକଡ଼ି ଚେକିଂ ହେଉଛି ଆପଣ ଜାଣିଛନ୍ତି ଏଥର 5.5 ଲକ୍ଷ ପିଲାମାନେ ବର୍ତ୍ତମାନ ମାଟ୍ରିକ୍ ପରୀକ୍ଷା ଦେଉଛନ୍ତି ତେଣୁ ଅପେକ୍ଷା ସମସ୍ତଙ୍କର ରହୁଛି ବର୍ତ୍ତମାନ AI ସର୍ଭେଲାନ୍ସ ମଧ୍ୟ ରହିଛି CCTV କ୍ୟାମେରାକୁ ମଧ୍ୟ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ସମ୍ବେଦନଶୀଳ ଯେଉଁ ସେଣ୍ଟର ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ AI ବ୍ୟବସ୍ଥା ମଧ୍ୟ କରାଯାଇଛି ଧୀରେ ଧୀରେ ପ୍ରବେଶ ପଥ ମଧ୍ୟ ବନ୍ଦ ହେଉଛି କାହିଁକି ନା ସମୟ ପାଖେଇ ଆସୁଛି ବାହାରେ ଅଭିଭାବକମାନେ ମଧ୍ୟ ଛିଡ଼ା ହୋଇଛନ୍ତି ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୋର୍ଡ ପରୀକ୍ଷା ତେଣୁ ପିଲାମାନଙ୍କର କନଫିଡେନ୍ସ ଯେତିକି ଅଛି ନର୍ଭସନେସ୍ ମଧ୍ୟ ସେତିକି ଅଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।